ଗଣ୍ଠି ବାତ ରୋଗଠାରୁ ଆରମ୍ଭ କରି ପେଟର ଯାବତୀୟ ସମସ୍ୟାକୁ ଦୂର କରିଥାଏ ପସାରୁଣୀ ପତ୍ର। ଚାଲନ୍ତୁ ଜାଣିବା ଏହାକୁ କିପରି ଭାବରେ ବ୍ୟବହାର କରିବେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପସାରୁଣୀ ପତ୍ର ଏକ ପ୍ରକାର ବହୁବାର୍ଷିକ ଲତା। ଏହାର ଦୁର୍ଗନ୍ଧ ହେଲେ ହିଁ ସ୍ୱାସ୍ଥ୍ୟ ପକ୍ଷେ ଏହା ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହାକୁ ଆପଣ ରାନ୍ଧିଲେ ଏହାର ଗନ୍ଧଟିଏ ଦୂର ହୋଇଯାଏ। ତେବେ ସମସ୍ତେ ନିଜ ରୋଷେଇ ଘର ପାଇଁ ବାଡ଼ି ବଗିଚାରେ ଏହି ଗଛ ଲଗାଇବା ଉଚିତ। ଏହାକୁ ଆଳୁ କଦଳୀ ଆଦି ସହିତ ତରକାରୀ କରି ଖାଇଲେ ଯାବତୀୟ ପେଟ ଗୋଳମାଳ ଦୂର ହୋଇ ପେଟ ସମ୍ପୂର୍ଣ୍ଣ ଭଲ ରହେ, କୋଷ୍ଠ ମଧ୍ୟ ଶୁଦ୍ଧ ହୋଇଥାଏ। ଏହି ଗଛର ମୂଳ ବା ପତ୍ରକୁ ସିଝାଇ ଛାଣି ଦେଇ ସେହି ଜଳରେ କିଛି ମହୁ ମିଶାଇ ଖାଇଲେ ବାୟୁ ବିକୃତି, ବିଷାକ୍ତ ଝାଡ଼ା, ଫୁଡ଼ ପଏଜନିଂ, ଅଜିନା ଆଦି ଭଳି ରୋଗ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ପସାରୁଣୀରେ ଆଉ ସବୁ କେଉଁ ଔଷଧୀୟ ଗୁଣ ଭରି ରହିଛି। ତେବେ ପସାରୁଣୀ ପତ୍ରର ରସ ସଙ୍ଗେ କିଛି ମହୁ ପରୀକ୍ଷା ଦେଇ ତିନି ପାନ ସେବନ କଲେ ନାଳ ରକ୍ତ ଝାଡ଼ା ଭଲ ହୁଏ। ଏହି ପତ୍ରକୁ ବାଟି ଉଷୁନା ଚାଉଳ ସଙ୍ଗେ ଜାଉ କରି ଖାଆନ୍ତୁ। ଆମାଶୟ, ଅତିସାର, ଗ୍ରହଣୀ ଏବଂ ଯାବତୀୟ ଝାଡ଼ା ରୋଗ ଭଲ ହେବ। ସେହିଭଳି ଏହି ପତ୍ରକୁ ବାଟି ଜିରା କଦଳୀ ଲୁଣ ଦେଇ କଷି ଝୋଳ କରି ଖାଇଲେ ପେଟ ଗୋଳମାଳ, କୋଷ୍ଠକାଠିନ୍ୟ ଦୂର ହୋଇ ଆପଣଙ୍କର ଝାଡ଼ା ରୋଗ ହୋଇଥିଲେ ପରିଷ୍କାର ମଧ୍ୟ ହୋଇଯିବ। ପସାରୁଣୀ ପତ୍ର ରସରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ପିଲାଙ୍କୁ ଖାଲି ପେଟରେ ପିଆଇଲେ କୁର୍ମି ନଷ୍ଟ ହୋଇଥାନ୍ତି। ତା ବ୍ୟତୀତ ପେଟରେ ବାୟୁଦେଶ, ପେଟ ଫୁଲା ଭଲ ହୋଇଥାଏ। ଏହି ପତ୍ର ରସରେ ଚିନି କିମ୍ବା ଚୁନ ପାଣି ମିଶାଇ ପିଇଲେ ମଧ୍ୟ କୁର୍ମି, ତସି ପୋକ ଆଦି ନଷ୍ଟ ହୋଇଥାନ୍ତି। ଏହି ପତ୍ରର ରସରେ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ ବାୟୁଜନିତ ପୀଡ଼ା ଏବଂ ଖୋଳା ବିନ୍ଧା ମଧ୍ୟ ଭଲ ହୋଇଥାଏ। ସେହିଭଳି ଏହି ଗଛର ମୂଳକୁ ସିଝାଇ ଛାଣି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ଚାରି ପାନ ଖାଇଲେ ଅମ୍ଳଶୂଳ, ଆମଝାଡ଼ା, ବାୟୁ ବିକାର ପ୍ରଭୃତି ପେଟର ଯାବତୀୟ ବିଷଦୋଷ ବିନାଶ ହୋଇଥାଏ। ସେହିଭଳି ପସାରୁଣୀ ପତ୍ର, ଅକାଣ୍ଡିଆ, ଉଷୁନା, ଖୁବ୍ କଞ୍ଚା କ୍ଷୀରରେ କ୍ଷୀରି କରି ଖାଇଲେ ମଧ୍ୟ ଅଣ୍ଟା ଧରିଥିଲେ ଭଲ ହୋଇଯିବ। ପସାରୁଣୀର ଲତା, ମୂଳ, ପତ୍ର ଏକତ୍ର ବାଟି ତାହାକୁ ଗାଈ କ୍ଷୀର ସାଥିରେ ଦୁଇଥର ସେବନ କଲେ ଦେହରେ ଦୁର୍ବଳତା ଦୂର ହୋଇଥାଏ। ଏହି ଉପାୟ ଦ୍ୱାରା ଦେହ ସବୁଦିନ ନିରୋଗ ରହେ। ସେହିଭଳି ଆମବାତ, ଗଣ୍ଠିବାତ, ଉଦରବାତ, ବାତାଜୀର୍ଣ୍ଣ ଆଦି ବାତ ରୋଗରେ କିଛି ପସାରୁଣୀ ପତ୍ର ନେଇ 8-10 ଗୋଲମରିଚ ସହିତ ବାଟି ଦୈନିକ ଖାଲି ପେଟରେ ଗୋଟିଏ ପରିମାଣରେ ପାନ କଲେ ସମସ୍ତ ରୋଗ 15-20 ଦିନରେ ମଧ୍ୟ ଭଲ ହୋଇଯାଇଥାଏ। ତେଣୁ ପସାରୁଣୀ ପତ୍ର ଏକ ଚମତ୍କାରୀ ଔଷଧୀୟ ଭଳି ଆମ ଶରୀର ପ୍ରତି କାମ କରେ, ଖାସ କରି ପେଟ ଜନିତ, ତାହା ଗ୍ୟାସ୍ ହେଉ, ଫୁଡ଼ ପଏଜନିଂ ହେଉ, ଝାଡ଼ା ହେଉ, ଏସବୁ ରୋଗକୁ ସମ୍ପୂର୍ଣ୍ଣ ହଟାଇ ଦେବ କହିଲେ ଚଳେ। ତେଣୁକରି ଆପଣଙ୍କର ଯଦି ଏହିସବୁ ସମସ୍ୟା ହେଉଛି, ପସାରୁଣୀ ପତ୍ରକୁ ଏହିଭଳି ଭାବରେ ବ୍ୟବହାର କରି ଏହି ରୋଗରୁ ବଞ୍ଚିପାରିବେ। ତେବେ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ପାଇଁ ଯାହା ବି ଘରୋଇ ଉପଚାର ନେଇ ଆସୁ, ତାହା ଆମେ ପ୍ରଥମେ ବ୍ୟବହାର କରୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହିତ ସେୟାର କରୁ। ତେବେ ଆପଣ ଏହାକୁ କିଭଳି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କର ରେସ୍ପନ୍ସିବିଲିଟି। ଏହା ପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଗକୁ ଏହିଭଳି ହୋମ୍ ରେମେଡ଼ିଜ୍ ଏବଂ ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।